ବେଶୀ ସୁନ୍ଦର ଲାଗେ ତୋର ଏ ଶ୍ରୀମନ୍ଦିର, ବେଶୀ ସୁନ୍ଦର ଲାଗେ ତୋର ଏ ଶ୍ରୀମନ୍ଦିର, ହେଲେ ମୋ ମନ ତୋ ପାଖେ ଅତି ଅସୁନ୍ଦର। ମନଲୋଭା ତୋର ସେଇ ପତିତ ପାବନ ବାନା, ମନଲୋଭା ତୋର ସେଇ ପତିତ ପାବନ ବାନା, ଥରେ ତାକୁ ଦେଖିଦେଲେ କେବେ ହୁଏନି ବାଟ ବଣା। ଗୋଟି ଗୋଟି ହୋଇ ତୋରି ପାଖକୁ ପଡ଼ିଛି ସେଇ 22 ପାବଛ, ଗୋଟି ଗୋଟି ହୋଇ ତୋରି ପାଖକୁ ପଡ଼ିଛି ସେଇ 22 ପାବଛ। ଇଚ୍ଛା ହୁଏ ତୋ ଉପରେ ଗଡ଼ିବି, ଇଚ୍ଛା ହୁଏ ତା ଉପରେ ଗଡ଼ିବି ହେଇ ଆଗ ପଛ। ତୋ ଚାରିପାଖେ ଘେରି ରହିଛି ସୁଖ ସମୃଦ୍ଧିର ମେଘନାଦ ପାଚେରୀ, ତୋ ଚାରିପାଖେ ଘେରି ରହିଛି ସୁଖ ସମୃଦ୍ଧିର ମେଘନାଦ ପାଚେରୀ, ହେଲେ ମୋ ପାଖେ ରହିଛି ଅସଂଖ୍ୟ ଦୁଃଖ କଳା ପାହାଡ଼ର ଘେରି। ତୋ ପାଇଁ ଖାଇବାକୁ ଅଛି 52 କୋଟି ଭଣ୍ଡାରର ଚାଉଳ, ତୋ ପାଖେ ଖାଇବାକୁ ଅଛି 52 କୋଟି ଭଣ୍ଡାରର ଚାଉଳ, ହେଲେ ମୋ ପାଖେ ରହିଛି ଲୁଣ ଆମ୍ବୁଲ ସାଙ୍ଗକୁ ପଖାଳ। ତୋ କଥା ବୁଝିବା ପାଇଁ, ତୋ କଥା ବୁଝିବା ପାଇଁ ତୋ ପାଖେ ଅଛନ୍ତି ଅନେକ ଭକତ, ହେଲେ ମୋ କଥା ବୁଝିବା ପାଇଁ ଲୋଡ଼ା ଖାଲି ତୋରି ଆଶିଷ, ଲୋଡ଼ା ଖାଲି ତୋରି ଆଶିଷ। ଧନ୍ୟ ହେବି ତୁ ଦେଖାଦେଲେ, ଧନ୍ୟ ହେବି ତୁ ଦେଖାଦେଲେ ମୋ ସଖା ଶ୍ରୀ ଜଗନ୍ନାଥ, ତୋ ପାଦ ତଳେ ଜାଗା ଟିକେ ପାଇଁ ଖୋଜେ ମୁଁ ଚରଣ ଆଶ୍ରିତ। ଧନ୍ୟ ହେବି ତୁ ଦେଖାଦେଲେ ମୋ ପ୍ରଭୁ ଶ୍ରୀ ଜଗନ୍ନାଥ, ତୋ ପାଦ ତଳେ ଜାଗା ଟିକେ ପାଇଁ ଖୋଜେ ତୋ ଚରଣ ଆଶ୍ରିତ। ନମସ୍କାର ଦର୍ଶକ ବନ୍ଧୁ, ଇଏ ଥିଲା ସେଇ ନୀଳାଚଳିଆ ସେଇ ଜଗନ୍ନାଥ ଜଗତର ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କ ବିଷୟରେ ପଦୁଟିଏ ଛୋଟ କବିତାଟିଏ। ଯଦି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଦୟାକରି ଲାଇକ୍ ଆଉ ସେୟାର କରିବେ, ଯାହାଦ୍ୱାରା କି ମୋର ଏଇ ମନରୁ ଚିନ୍ତନ କରିଥିବା ଏଇ ଲେଖାଟି ସମସ୍ତଙ୍କ ନିକଟରେ ଗୋଚର ହେଇପାରିବ। ତେଣୁକରି ଭିଡ଼ିଓ ଶେଷରେ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି କିଛି ନୂଆ ଶିକ୍ଷଣୀୟ ତଥ୍ୟ ମୁଁ ଆପଣମାନଙ୍କ ଆଗରେ ପ୍ରତିପାଦନ କରିପାରିବି। ଏବେ ରହୁଛି, ଶୁଭ ସକାଳ, ଜୟ ଶ୍ରୀରାମ।